ମୁଁ ମୋ ଚ୍ୟାନେଲ୍ କୁକ୍ ଏଟ୍ ହୋମ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କୋବି ପକୋଡ଼ା, ଯାହାକି ଡିଫରେଣ୍ଟ ୱେରେ ମୁଁ ଏହାକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବିକୁ ପ୍ରଥମେ କାଟି ଭଲ ଭାବରେ ଧୋଇଦେବେ। ଏଥିରେ ପ୍ରଥମେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କୋବି ଚିପ୍ସଟା କ୍ରିସ୍ପି ବି ଲାଗିବ। ତାପରେ ସେଥିରେ ବେସନ 2 ଚାମଚ ଦେଲି, ଅଦା ରସୁଣ ପେଷ୍ଟ 1 ଚାମଚ ଓ ଗୋଟେ ଛୋଟ ଛୋଟ କାଟି ରଖିଥିବା ପିଆଜ ଖଣ୍ଡ ଓ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଜିରା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ ଓ ଅଳ୍ପ କଞ୍ଚା ଲଙ୍କା, ସେଥିରେ ଭୃସଙ୍ଗ ପତ୍ର। ମୁଁ ଆପଣଙ୍କୁ କହିଛି ମୁଁ ଏହାକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବି, ତେଣୁ ଗୋଟେ ଅଣ୍ଡା ଦେଇ ଏହାକୁ ଗୋଳେଇଲି। ଆପଣ ଯଦି ନନଭେଜ୍ ଖାଉନଥିବେ, ଏଥିରେ ଏହାକୁ ପାଣି ଦ୍ୱାରା ବି ଗୋଳେଇ କରିପାରିବେ। ଏହା ବହୁତ ଭଲ ଭାବରେ ଦେଖନ୍ତୁ ବାଇଣ୍ଡିଂ ହେଇସାରିଛି। ଏବେ ଏହାକୁ ଆମେ ଫ୍ରାଏ କରିପାରିବା। ନର୍ମାଲ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ୟୁଜ୍ କରନ୍ତୁ। ତେଲ ବହୁତ ଭଲ ଭାବରେ ଗରମ ହୋଇସାରିଲା ପରେ ଏହାକୁ ଗୋଟେ ଗୋଟେ ଏମିତି ନେଇକି ଭଲ ଭାବରେ ଛାଣି ନିଅନ୍ତୁ। ମନେ ରଖିବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଯଦି ଆପଣ ହାଇ ଫ୍ଲେମ୍ କରିଦେବେ ତାହା ପୋଡ଼ିଯିବ। ନହେଲେ ପୁରା ଯଦି ସ୍ଲୋ ଫ୍ଲେମ୍ କରିବେ ତାହେଲେ ବି ସେ କୋବିଟା ପାଟିକୁ ପୁରା ଟାଣ ଲାଗିବ। କିଛି ସମୟ ପରେ ଏହାକୁ ଏପରି ଗୋଳେଇ ନେବେ। ଦେଖନ୍ତୁ 2-3 ମିନିଟ୍ ପରେ ଏହାର କଲର୍ ବହୁତ ଭଲ ଆସି ସାରିଲାଣି, ତାମାନେ ଆମର କୋବି ହେଇସାରିଲାଣି। ତ ଏହାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଅନ୍ୟ କୋବି ଗୁଡ଼ିକୁ ମଧ୍ୟ ଏହିପରି ଛାଣି ବାହାର କରିଦେବା। ଆପଣ ଯଦି ଏହାକୁ ଏମିତି ଉପାୟରେ ଛାଣିବେ, ନିଶ୍ଚିତ ଏହା 2-3 ଘଣ୍ଟା ପର୍ଯ୍ୟନ୍ତ କ୍ରିସ୍ପି ରହିବ। ଆପଣ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ 2-3 ଘଣ୍ଟା ପୂର୍ବରୁ ବି ଏହାକୁ ଛାଣିକି ରଖିଲେ ଏମିତି କ୍ରିସ୍ପି ହିଁ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ପସନ୍ଦ ଆସିବ ପ୍ଲିଜ୍ ସେୟାର କରିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବେ।